ସାଙ୍ଗମାନେ ମଣିଷ ତା ଜୀବନ କାଳରେ ସଫଳତା ପାହାଚ ପହଞ୍ଚିବା ପୂର୍ବ କିଛି ମୁହୂର୍ତ୍ତରେ ତା ମନୋବଳ ଭାଙ୍ଗି ଦେଉଛି। ନା ଭାଇ, ମନୋବଳ ଜମା ଭାଙ୍ଗନି। କାରଣ ପାଣି ବରଫ ହେବାକୁ ଟାଇମ୍ ଲାଗୁଛି, ସୂର୍ଯ୍ୟ ଅସ୍ତ ହେବାକୁ ଟାଇମ୍ ଲାଗୁଛି। ସେମିତି ଜୀବନର ଜଙ୍ଗ ଲାଗିଥିବା କବାଟି ବି ଟିକେ ଜୋରକୁ ଧକ୍କା ମାରିଲେ ସେ ବି ଖୋଲିଯିବ। କେବେ ହାର ମାନନ୍ତିନି, ଜୀବନ ଯୁଦ୍ଧରେ ଲଢ଼ନ୍ତୁ, ସଂଘର୍ଷ କରନ୍ତୁ, କେବେ କାହାର ଭରସା ଭାଙ୍ଗନି। କାରଣ ଭରସା ଏମିତି ଗୋଟେ ଜିନିଷ ଯେ କାଗଜ ଟାଇପ୍ର, ଆମେ କାଗଜକୁ ମୋଡ଼ି ଯାକି କୁଚା କଲେ ବି ସେ ସିଧା ତ ହେଇଯିବ, କିନ୍ତୁ ପ୍ରଥମରୁ ଯେମିତି ସେ ଥାଏ ସେମିତି ଆଉ ରୁହେନି। ସେମିତି ଭରସା ବିଶ୍ୱାସ ଯଦି ଆମକୁ ନାହିଁ, ତାହେଲେ ସେ